ଇଟାଲୀରେ ଠାବ ହେଲେ ବହୁ ଚର୍ଚ୍ଚିତ ଆଫଗାନ ମହିଳା। ସବୁଜ ଆଖି ଯୋଗୁଁ ହୋଇଥିଲେ ବିଶ୍ୱ ପ୍ରସିଦ୍ଧ, ସ୍ଥାନ ପାଇଥିଲେ ନ୍ୟାସନାଲ ଜିଓଗ୍ରାଫିକ ମ୍ୟାଗାଜିନ୍ର କଭର ପେଜ୍ରେ। ତାଲିବାନ ଦଖଲ ପରେ ଛାଡ଼ିଥିଲେ ଆଫଗାନିସ୍ତାନ। ସର୍ବତ ଗୁଲା 90 ଦଶକର ମଧ୍ୟଭାଗରେ ବେଶ ପ୍ରସିଦ୍ଧ ହୋଇ ପଡ଼ିଥିଲେ ଏହି ମହିଳା, ତେବେ ସେତେବେଳେ ତାଙ୍କର ବୟସ ଥିଲା ପାଖାପାଖି 10 କି 12 ବର୍ଷ। ଆଫଗାନିସ୍ତାନର ଏହି ମହିଳା ସେତେବେଳେ ଶରଣାର୍ଥୀ ଭାବରେ ରହୁଥିଲେ ପାକିସ୍ତାନର ଏକ ଶିବିରରେ। ସେହି ସମୟରେ ତାଙ୍କ ଉପରେ ଦୃଷ୍ଟି ପଡ଼ିଥିଲା ଜଣେ ଆମେରିକୀୟ ଫଟୋଗ୍ରାଫରଙ୍କର, ଯିଏ ନ୍ୟାସନାଲ ଜିଓଗ୍ରାଫିକ ମ୍ୟାଗାଜିନ୍ ପାଇଁ କାମ କରୁଥିଲେ। ଷ୍ଟିଭ୍ ମ୍ୟାକ୍ କୁରି ନାମକ ଏହି ଫଟୋଗ୍ରାଫର 1980 ମସିହାରେ ଉଠାଇଥିଲେ ତାଙ୍କର ଫଟୋ ଏବଂ ତାହା ସ୍ଥାନ ପାଇଥିଲା ନ୍ୟାସନାଲ ଜିଓଗ୍ରାଫିକ ପତ୍ରିକାର କଭର ପେଜ୍ରେ। ତାପରେ ବିଶ୍ୱପ୍ରସିଦ୍ଧ ହୋଇଯାଇଥିଲେ ସର୍ବତ ଗୁଲା, କାରଣ ତାଙ୍କର ଆଖି ଥିଲା ସମସ୍ତଙ୍କଠାରୁ ଅଲଗା। ସବୁଜ ଆଖିର ନାୟିକା ବା ଗ୍ରୀନ୍ ଆଇଡ୍ ଗର୍ଲ ଭାବରେ ସେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତାଙ୍କ ଚାହାଣିରୁ ସେତେବେଳେ ବାରି ହୋଇ ପଡ଼ୁଥିଲା ଶରଣାର୍ଥୀ ଜୀବନର ଦୁଃଖ ଏବଂ ଚାରିପାଖ ଦୁନିଆ ପ୍ରତି କ୍ରୋଧ। ତାଙ୍କର ଏହି ଫଟୋଟି ବିଶ୍ୱର ସର୍ବକାଳୀନ ଚର୍ଚ୍ଚିତ ଫଟୋ ତାଲିକାରେ ମଧ୍ୟ ସ୍ଥାନ ପାଇଥିଲା। ଏବେ ଏତେ ବର୍ଷ ପରେ ପୁଣି ଚର୍ଚ୍ଚାରେ ସେହି ସବୁଜ ନୟନା ସର୍ବତ ଗୁଲା, ଏବେ ତାଙ୍କୁ ଠାବ କରାଯାଇଛି ଇଟାଲୀରେ। ତେବେ କିପରି ଇଟାଲୀରେ ପହଞ୍ଚିଲେ ସେହି ଚର୍ଚ୍ଚିତ ଆଫଗାନ ମହିଳା, ସେଠି ଏବେ କ'ଣ କରୁଛନ୍ତି ସେ? ନିକଟରେ ଇଟାଲୀ ସରକାରଙ୍କ ତରଫରୁ ସର୍ବତ ଗୁଲ୍ଲାଙ୍କୁ ନେଇ ସୂଚନା ଜାରି କରାଯାଇଛି। ଗତ ଅଗଷ୍ଟ ମାସରେ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଅନ୍ୟ କେତେକ ଆଫଗାନଙ୍କ ପରି ସେ ମଧ୍ୟ ଦେଶ ଛାଡ଼ି ପହଞ୍ଚିଥିଲେ ଇଟାଲୀରେ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅନୁରୋଧ ହେବାରୁ ଇଟାଲୀ ସର୍ବତ ଗୁଲ୍ଲାଙ୍କ ସମେତ ଅନ୍ୟ 5000 ଆଫଗାନ ନାଗରିକଙ୍କୁ ନିଜ ଦେଶରେ ଆଶ୍ରୟ ଦେଇଛି। ଏବେ ଗୁଲା ଇଟାଲୀର ଏକ ସ୍ୱତନ୍ତ୍ର ଶରଣାର୍ଥୀ ଶିବିରରେ ରହୁଛନ୍ତି। ଏହା ଜଣାପଡ଼ିବା ପରେ ପୁଣି ତାଙ୍କ ଜୀବନଯାତ୍ରାକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। 1979ରେ ସୋଭିଏତ ରୁଷ ଆଫଗାନିସ୍ତାନ ଆକ୍ରମଣ କରିବାର 5 ବର୍ଷ ପରେ ପାକିସ୍ତାନ ଚାଲି ଆସିଥିଲେ ସର୍ବତ ଗୁଲା। ସେହିଠାରେ 1985ରେ ଉଠିଥିବା ଫଟୋ ତାଙ୍କୁ ବିଶ୍ୱ ପ୍ରସିଦ୍ଧ କରିଥିଲା। ମାତ୍ର 2002ରେ ହିଁ ଫଟୋଗ୍ରାଫର ତାଙ୍କର ପ୍ରକୃତ ପରିଚୟ ପ୍ରକାଶ କରିଥିଲେ। ଅନୁପ୍ରବେଶ କାରଣରୁ 2016ରେ ସେ ପାକିସ୍ତାନ ଦ୍ୱାରା ଗିରଫ ହୋଇଥିଲେ। ଅବଶ୍ୟ ପରେ ତାଙ୍କୁ ଆଫଗାନିସ୍ତାନ ସରକାର ନିଜ ଦେଶକୁ ନେଇଯାଇଥିଲେ। ଗତ ଅଗଷ୍ଟରେ ତାଲିବାନ ଅଧିକାର କରିବା ପରେ ଆଫଗାନିସ୍ତାନ ଛାଡ଼ିଥିଲେ ସର୍ବତ ଗୁଲା। ତାଙ୍କ ଜୀବନରେ ଅଧିକାଂଶ ସମୟ ସେ ଶରଣାର୍ଥୀ ଭାବରେ ହିଁ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ।